पीसीसी सभापतिंक सह केवीएन ग्रुप मुख्य बुबु जेना पीसीसी चांबरे केक् काटुथिबार वीडियो वायरल पूर्वरु केवीएन ग्रुप मुख्य बुबु जेना को गिरफ करला पुलिस पर बेल रे आसीबा परे ए कार्यक्रम रे जोग देथिबा जाना पछि गतकाली पुणि थरे पुलिस गिरफ करी कोर्ट चालान पछि अनपटे वायरल फोटो पर प्रतिक्रिया रखिछंती पीसीसी सभापति शरद पटनायक मोर कोनसी ग्रुप सहित किछि संपर्क नै प्रतिदिन केते लोक केते फोटो उठाउछंती ए संपर्क रे मते किछि जणा नै बोली कहिछंती शरद पटनायक କୋ କେ ବି ଏନ୍ ଗ୍ରୁପ୍ କୋ ଗ୍ରୁପ୍ ସହିତ ମୁଁ କୌଣସି ଲିଙ୍କ୍ ନାହିଁ ମୋର ଯୁବ କଂଗ୍ରେସ ଯିଏ ପୂର୍ବତନ ସଭାପତି ଥିଲେ ଲୋକନାଥ ବାବୁ ତାଙ୍କର ଜନ୍ମଦିନ ଥିଲା ମୁଁ ଜଷ୍ଟ ଅଫିସରୁ ବାହାରିଲା ବେଳକୁ ମୋତେ କହିଲେ ଦାଦା କେକ୍ଟା କାଟିଦେବ ମୁଁ କେକ୍ଟା କାଟିକିରି ଆସିଲି ସେ ଭିତରେ କିଏ ଥିଲା କିଏ ନାହିଁ ମୁଁ ଜାଣିନାହିଁ କାହା ସହିତ ମୋର ବି ଲିଙ୍କ୍ ନାହିଁ କୌଣସି ପୋଲିସ ଡିଜିଠୁ ଆରମ୍ଭ କରି ଭୁବନେଶ୍ୱର ଯେତେ ପୋଲିସ ଷ୍ଟେସନ ଅଛି ପଚାରିଦେଲେ କିଏ ବି କହିବେନି ଶରଦ ପଟ୍ଟନାୟକ ଗୋଟେ କେଉଁ ପୋଲିସ ଷ୍ଟେସନକୁ କାହା ପାଇଁ ଫୋନ୍ କରିଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ମୋର ମୋବାଇଲ ନେଇକି ରେକର୍ଡ ଚେକ୍ କରିଦେଲେ ବି ସମସ୍ତେ ଜାଣିପାରିବେ ଆଇ ଏମ୍ ଓପନ୍ ବୁକ୍ ଏପଟେ ସେପଟେ ମିଛ କହିକରି ରାଜନୀତି କରିବାର ନାହିଁ କେତେ ଲୋକ ଆସୁଛନ୍ତି ଭିଡ଼ରେ କିଏ ଗୋଟେ ସେଲ୍ଫି ଉଠେଇକରି ଗଲା କିଏ କାଲି କ'ଣ କରିବ କିଏ ଗୋଟେ ଯଦି ଭୁଲ କାମ କଲ କି କେଉଁ ଜାଗା କିଏ ଗୋଟେ ଆଉ କିଛି ଖରାପ କାମରେ ଲିପ୍ତ ହେଲା କିଏ ଡକାୟତିରେ ରହିଲା କି ଚୋରିରେ ରହିଲା ସେଥିପାଇଁ ଆମେ ତ ଦାୟୀ ନୁହଁ ନା ସେଲ୍ଫିଟେ ଫଟୋ ନେଲେ ବୋଲି ଆମେ ଲିଙ୍କ୍ ହେଇଯିବ ନା ଯିଏ ଖରାପ କାମ କରିବ ତାକୁ ଆଇନ ଅନୁସାରେ ଦଣ୍ଡ ସେ ପାଇବ ଆମର କୌଣସି ଲିଙ୍କ୍ ନାହିଁ କି ଏଥିରେ କୌଣସି ସତ୍ୟତା ନାହିଁ।